ତ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ, ଜୟ ଜଗନ୍ନାଥ। ତ ମୁଁ ଆଜି ଉଠିବାରେ ଟିକେ ଲେଟ୍ ହେଇଗଲା। ତ ମୁଁ ଉଠିଲା ପରେ ମୁଁ ଭାବିଲି କି ସମସ୍ତଙ୍କ ପାଇଁ ଭିଡ଼ିଓଟି ଆରମ୍ଭ କରିବି। ତ ଭିଡ଼ିଓଟି ଆରମ୍ଭ କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଉଠିଲା ପରେ କ'ଣ କରୁଛି, କ'ଣ ନାହିଁ। ତ ଏବେ ବର୍ତ୍ତମାନ ମୁଁ ତ ଭିଡ଼ିଓଟି ଆରମ୍ଭ କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଉଠିଲା ପରେ କ'ଣ କରୁଛି, କ'ଣ ନାହିଁ। ତ ଏବେ ବର୍ତ୍ତମାନ ମୁଁ ମୋ ରୁମ୍ରେ ଅଛି। ତ ଆଗକୁ ଦେଖାଉଛି ମୁଁ କ'ଣ କରୁଛି। ଏବେ ଦେଖିପାରୁଥିବେ, ମୁଁ ବ୍ରସ୍ରେ କଲଗେଟ୍ ଲଗେଇ ପୁରା ରେଡ଼ି ହେଇଯାଇଛି ବ୍ରସ୍ କରିବା ପାଇଁ। ତ ମୁଁ ଯାଉଛି ବ୍ରସ୍ କରିବି। ବ୍ରସ୍ କରିବା ପାଇଁ ମୋତେ ମୋ ରୁମ୍ ବାହାରକୁ ଯିବା ପାଇଁ ପଡ଼ିବ। ମୁଁ ଏବେ ମୋ ରୁମ୍ ବାହାରକୁ ଯାଉଛି। ତ ଏବେ ମୁଁ ବାହାରକୁ ଆସିଯାଇଛି। ବାହାରକୁ ଆସିଲି, ବ୍ରସ୍ କରୁ କରୁ ଦେଖିଲି ବାହାରେ କେତେ ସୁନ୍ଦର ପାଗ ଦେଇଛି, ତା ସହ ଟିକେ ଟିକେ ବର୍ଷା ବି ହେଉଛି। ବହୁତ ମଜା ଲାଗୁଛି। ବର୍ଷା ସାଙ୍ଗକୁ ପାଗ ଯେଉଁ ଅଛି, ବହୁତ ବଢ଼ିଆ ଲାଗୁଛି। ତ ଦେଖୁଥିବେ ଆପଣ, ମୋ ଫୋନ୍ରେ ଜଣା ପଡ଼ୁନି ବର୍ଷା ହେଉଛି କି ନାହିଁ। ତ ବର୍ଷା ହେଉଛି କିନ୍ତୁ। ଏବେ ମୁଁ ବ୍ରସ୍ କରିସାରି ମୁହଁ ଧୋଇ ପୁରା ରେଡ଼ି। ଏବେ ତ କ'ଣ କରିବି ସମସ୍ତେ ଜାଣିଛନ୍ତି। ଏବେ ତ ସମସ୍ତେ ଜାଣିଥିବେ କି ବ୍ରସ୍ କରିସାରିଛୁ ମାନେ ପୁରା ପେଟେ ଖାଇବି। ହଁ, ମୁଁ ଗୋଟେ କଥା କହୁଛି, ଯେଉଁମାନେ ଘର ପାଖରେ ଅଛନ୍ତି ତ ସେମାନେ ବହୁତ ଭଲରେ ଖାଉଥିବେ, କାହିଁକିନା ପଖାଳ ସହ ଆଳୁ ଚଟୁଣି ତ ବହୁତ ବେଷ୍ଟ। ହେଲେ ଏଠି ନା ପଖାଳ କିଏ ଦେବ, ନା ଆଳୁ ଚଟୁଣି କିଏ ଦେବ? ତ ଯଦି ମୁଁ ଘର ପାଖରେ ଥାନ୍ତି, ତ ମୋ ବୋଉ ମୋ ପାଇଁ ପଖାଳ ସହ ଆଳୁ ଚଟୁଣି ନିହାତି ଦେଇଥାନ୍ତା। ତ ମୁଁ ଯେହେତୁ ଘର ପାଖରେ ନାହିଁ, ଏମିତି ବହୁତ ପିଲା ଅଛନ୍ତି ଯିଏକି ତାଙ୍କ ଘର ପାଖରେ ଥିଲେ ତାଙ୍କ ମା ବି ତାଙ୍କ ପାଇଁ ପଖାଳ ସହ ଆଉ କିଛି ତରକାରୀ ବି ଦେବେ। ତ ଏବେ ମୁଁ ବାହାରେ ଅଛି, ମାନେ ମୁଁ କ'ଣ ଖାଉଛି, କ'ଣ ନାହିଁ, ମୁଁ ସବୁ ଦେଖାଉଛି। ତ ଦେଖିବା ପାଇଁ ଭିଡ଼ିଓ ସମସ୍ତେ ଏମିତି ରହିଥାନ୍ତୁ। ବ୍ରସ୍ କରିସାରି ପେଟେ ଖାଇବା ପାଇଁ ଫଟାଫଟ ଦୌଡ଼ିକି ମୁଁ ମୋ ରୁମ୍କୁ ଚାଲିଗଲି। ତ ରୁମ୍କୁ ଯାଇ ମୁଁ ଦେଖାଉଛି ମୁଁ କ'ଣ ଖାଉଛି। ତ ମୁଁ ଯେତେବେଳେ ରୁମ୍କୁ ଆସିଲି, ଦେଖିଲି କି ରୁମ୍ରେ ପୁରା ଅପରିଷ୍କାର ହେଇକି ପଡ଼ିଛି, ଜିନିଷପତ୍ର ସବୁଆଡ଼େ ପୁରା ପଡ଼ି ରହିଛି। ତ ତାକୁ ମୁଁ ଏବେ ସଫା କରିବି। ଜିନିଷପତ୍ର ଯେଉଁଠି ଯେଉଁଟା ରହିବା କଥା ରଖିକି ଆଉ ଏକ୍ସଟ୍ରା ଜିନିଷ ସବୁ କାଢ଼ିକି ବାହାରେ ପକାଇଦେବି। ତ ମୁଁ ଏବେ ରୁମ୍ଟାକୁ ଝାଡ଼ୁ ମାରିବି। ରୁମ୍ ଝାଡ଼ୁ ମାରିବା ପୂର୍ବରୁ ମୁଁ ଏବେ ଝାଡ଼ୁଟି ଖୋଜୁଛି, ଝାଡ଼ୁଟା କେଉଁଠି ଅଛି। ତ ଦେଖିପାରୁଥିବେ, ଆମର ଝାଡ଼ୁ ଏଇଠି ଅଛି। ଏଇ, କ'ଣ ଏତେ ଲାଜ କରୁଛୁ? ଆସେ, ଏବେ ତୋ ପାଳି, ତୋତେ କାମ କରୁଛି। ଏଇଟା ଦେଖିପାରୁଥିବେ, ଆମର ଝାଡ଼ୁ। ତ ଏଥିରେ ବହୁତ କିଛି ହେଇପାରିବ। ତ ଆପଣ ଦେଖନ୍ତୁ ସେମିତି କ'ଣ ଝାଡ଼ୁ। ତ ମୁଁ ଏବେ ରୁମ୍ ଝାଡ଼ୁ ମାରିବି। ଏବେ ମୁଁ ଆରମ୍ଭ କରିଦେଲି ଆମର ରୁମ୍। ମୋ ଖଟ ତଳ ଆଗ ପ୍ରଥମେ ଝଟେଇବି। ଖଟ ତଳେ ଫ୍ୟାନ୍ ପାଖରେ ଥିବା ଟେବୁଲରୁ ଝଟେଇଲି। ତ ଟେବୁଲରୁ ଝଟେଇ ସାରି ତ ବାହାରେ ଯେଉଁ ଦେଖୁଛନ୍ତି, ମୁଁ ଝାଡ଼ୁ ମାରୁଛି, କେତେ କ'ଣ ଧୂଳି ବାହାରୁଛି। ତ ତାପରେ କବାଟ ପାଖରୁ ଝଟେଇ ଦେଲି। ତ ମୋତେ ଏବେ ବହୁତ ଭୋକ ବି ଲାଗିଲାଣି। ତ ବହୁତ ଜଲ୍ଦି ଝଟେଇ ସାରି ମୁଁ ଝାଡ଼ୁ ସାରିଦେଲି। ତ କାମ ସାରିଦେଇ ମୁଁ ପୁରା ରୁମ୍ ସଫା କଲା ପରେ ବହୁତ ଟାଇମ୍ ହେଲାଣି, ତ ବହୁତ ଭୋକ ବି ଲାଗିଲାଣି। ତ ସେଥିପାଇଁ ମୁଁ ଏବେ ଖାଇବି। ତ ଦେଖିପାରୁଥିବେ, ଆମର ବେଲା ରେଡ଼ି। ଆଉ ଏଇଟା ତ କ'ଣ ସମସ୍ତେ ଜାଣିଥିବେ, ମୁଁ ତ ଜାଣିଛି। ତ ତମେ କମେଣ୍ଟ କରି କହିବ ଏଇଟା କ'ଣ। ଏବେ ଖାଇବା ପାଇଁ ଆମ ପାଖରେ ପାଣି ନାହିଁ, ପାଣି ଅଳ୍ପ ଅଛି। ପାଣି ଆଣିବା ପାଇଁ ଯାଉଛି ମୁଁ ଏବେ। ପାଇଁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ବହୁତ ଗୋଟେ ଭଲ ଜିନିଷ ଦେଖେଇବି। ତ ଏ ଦେଖନ୍ତୁ, ଏଠି ବଟଲ ସବୁ ଅଛି। ଦେଖୁଥିବେ କେମିତି ବିଭିନ୍ନ ପ୍ରକାର କଲର୍ କଲର୍ର ବଟଲ। ତ ଏଇଥିରେ ଆମେ ପାଣି ପିଉ। ତମେ ଭାବୁଥିବେ କି ଏଇଟାରେ କୌଣସି ପେଟ୍ରୋଲ କି କିରୋସିନ ଅଛି କି ନା? ଏ ବଟଲର କଲର୍ ହେଉଛି ସେମିତି। ତ ପ୍ରାୟତଃ ବାଲେଶ୍ୱର ଆଡ଼େ ଏଇଭଳିଆ ବୋତଲ ବେଶୀ ମିଳୁଛି। ତ ଆମେ ଏଇଟାରୁ ପାଣି କିଣିକି ପିଇଥିଲୁ। ତାପରେ ବୋତଲ ସବୁ ଆଣିକି ରଖିଛୁ, ମୁଁ ମୋ ରୁମ୍ରେ ପାଣି ପିଇବି ବୋଲି। ତ ଏଇ ଦୁଇଟା ଯାକ ନେଇକି ଯିବି, ମୁଁ ପାଣି ନେଇ ଆସିବି। ତଳେ ଆମର ଆକ୍ୱାଗାର୍ଡ଼ ଲାଗିଛି, ଆକ୍ୱାଗାର୍ଡ଼ରେ ଆମେ ପାଣି ନେଇ ଆସିବା। ତ ନେଇ ଆସି ତାପରେ ଖାଇବା। ଏଇଠି ଆମର ଆକ୍ୱାଗାର୍ଡ଼ଟି ଲାଗିଛି। ଏବେ ମୁଁ ଆକ୍ୱାଗାର୍ଡ଼ରୁ ପାଣି ବୋତଲରେ ପାଣି ପୁରେଇ ସାରିଛି। ତ ଏବେ ମୁଁ ରୁମ୍କୁ ଯାଉଛି। ଖାଇବି, ଆପଣଙ୍କୁ ଦେଖେଇବି। ଏଠି ତ ମୁଁ କହିଛି, ପଖାଳ ଏଠି ମିଳେନି, ତ ପଖାଳ ବି ରଖିପାରେନି। ତ ଏଠି ମୁଁ ଏବେ ଦେଖାଉଛି, ଏଇଟା କ'ଣ ଜାଣିଥିବେ ତ, ମୁଢ଼ି। ତ ଏଇଟାକୁ ଆମେ ଆମ ଗାଉଁଲି ଭାଷାରେ ଭୁଜା ବୋଲି କହିଥାଉ। ତ ଆମେ ମିକ୍ସଚର୍ ସହ ଆମେ ଭୁଜା ଖାଇବା। ଏବେ ଆମର ଦୁଇଟା ପାଣି ବୋତଲ ଆଉ ଆମର ବେଲାରେ ମୁଢ଼ି ଆଉ ମିକ୍ସଚର୍ ଡବା ଆମର ପୁରା ରେଡ଼ି। ଏବେ ଆମେ ମିକ୍ସଚର୍ ଢାଳିବା। ତ ଏବେ ମିକ୍ସଚର୍ ତ ଦେଇଦେଲି। ଏବେ ଆମର ଏଇଟା ଦେଖିପାରୁଥିବେ, କିରୋସିନ ବୋଟଲ। ତ କିରୋସିନ ବୋଟଲରୁ ମୁଁ ଏବେ ପାଣି ଢାଳିବି। ତ ପାଣି ଢାଳିକି ଖାଇବି। ତ ଏବେ ମୁଁ ପାଣି ଦେଇଦେଲି ମୁଢ଼ିରେ, ତ ଗୋଳେଇବି ତାକୁ। ମୁଁ ସକାଳୁ ସକାଳୁ ମୁଢ଼ି ଖାଇସାରିଲା ପରେ ମୋର ଗୋଟେ କଲ୍ ଆସିଥିଲା। ତ କଲ୍ରେ ମୋତେ ଗୋଟେ କାମ ଅଛି ବାଲେଶ୍ୱରରେ, ମୋତେ ବାଲେଶ୍ୱର ଯିବା ପାଇଁ ପଡ଼ିବ। ତ ମୁଁ ଏବେ ଜଷ୍ଟ ବାହାରିକି ଯିବି ବାଲେଶ୍ୱର। ଯିବା ପାଇଁ ମୁଁ ବାହାରୁଛି। ତ ମୋର ସାର୍ଟଟା ନେଇ ଆସିଲି। ଏବେ ସାର୍ଟ ପ୍ୟାଣ୍ଟ ପିନ୍ଧି ବାହାରିବି। ମୁଁ ଫଟାଫଟ ସାର୍ଟଟାକୁ ପିନ୍ଧି ପକେଇଲି। ତ ସାର୍ଟଟାକୁ ପିନ୍ଧି ସାରିଲା ପରେ ମୁଁ ଏବେ ପୁରା ସାର୍ଟ ପିନ୍ଧି ପୁରା ରେଡ଼ି ହେଇଯାଇଛି ବାଲେଶ୍ୱର ଯିବା ପାଇଁ। ଏବେ ଟିକେ ଚୁଟିଟା ଟିକେ ସାଇଜ୍ କରିଦେବା। ତ ଏବେ ମୁଁ ପୁରା ରେଡ଼ି, ମୁଁ ଏବେ ଯାଉଛି ବାଲେଶ୍ୱର। ମୁଁ ଆପଣମାନଙ୍କୁ କହିଥିଲି କି ସକାଳେ କି ମୁଁ ବାଲେଶ୍ୱର ଯିବି ବୋଲି। ତ ବାଲେଶ୍ୱର ଯେହେତୁ ଏକୁଟିଆ ବାଇକ୍ ନେଇ ଯାଇଥିଲି, କୌଣସି ଭିଡ଼ିଓ କରିପାରିଲିନି। ଏବେ ବର୍ତ୍ତମାନ ଟାଇମ୍ 2ଟା ବାହାରିଲାଣି। ତ ମୋତେ ଭୋକ ଲାଗିଲାରୁ ମୁଁ ଟିକେ ବାହାରେ ହୋଟେଲରେ ଖାଇ ଦେଇଥିଲି। ତ ସେଠି ବି କୌଣସି ଭିଡ଼ିଓ କରିନାହିଁ। ତ ଏବେ ମୁଁ ବର୍ତ୍ତମାନ ଆସିବି, ରୁମ୍ରେ ପହଞ୍ଚିଛି। ବର୍ତ୍ତମାନ ଟାଇମ୍ ହେଲାଣି 3ଟା। ତ ମୁଁ ଏବେ ରୁମ୍କୁ ଯିବି। ମୁଁ ସକାଳୁ ଏବେ ଗାଧେଇ ନାହିଁ। ତ ବହୁତ ପାଗ ବି ବର୍ତ୍ତମାନ ଠିକ୍ ନାହିଁ, ବର୍ଷା ହେଉଛି। ରୁମ୍କୁ ଯାଇକି ଦେଖାଉଛି ମୁଁ ରୁମ୍ରେ କ'ଣ କରୁଛି, କ'ଣ ନାହିଁ। ଠିକ୍ ଅଛି। ଏଇଟା ମୋର ରୁମ୍କୁ ଯିବା ପାଇଁ ରାସ୍ତା, ଆପଣମାନେ ଦେଖୁଥିବେ। ତ ମୁଁ ଦୁଇ ତାଲା ଉପରେ ରହୁଛି। ତ ମୁଁ ଏବେ ରୁମ୍ ପାଖାପାଖି ହେଇଗଲି। ଆଉ ଏଇଟା ମୋର, ଏବେ ମୋ ରୁମ୍ରେ ଆସିକି ପହଞ୍ଚିଛି। ତ ମୋତେ ଦିନ ସାରା ବାହାରେ ରହିଲେ ମୋତେ ଭଲ ଲାଗୁନି। ମୁଁ ଏବେ ଯିବି, ଟିକେ ଗାଧେଇକି ଆସିବି। ତ ଏବେ ମୁଁ ଡ୍ରେସ୍ ଚେଞ୍ଜ କରିବି, ଗାଧେଇବା ପାଇଁ ବାହାରିବି। ତ ଡ୍ରେସ୍ ଚେଞ୍ଜ, ମୁଁ ଏବେ ପୁରା ଗାଧେଇବା ପାଇଁ ରେଡ଼ି ହେଇଯାଇଛି। ମୁଁ ଏବେ ଗାଧେଇବା ପାଇଁ ଯିବି। ତ ଗାଧେଇ ଆସି ମୁଁ ରେଷ୍ଟ କରିବି। ତ ରେଷ୍ଟ ପରେ ମୁଁ ପୁଣି ଭିଡ଼ିଓ ପାଇଁ ବାହାରିବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ରେଷ୍ଟ ନେଇ ଉଠିଲା ପରେ ପ୍ରାୟ ଟାଇମ୍ ହେଲାଣି ଏବେ 5ଟା। ତ 5ଟାରେ ଏବେ ଆଉ ମୁଁ କୌଣସି ଭିଡ଼ିଓ କରିବା ପାଇଁ ଯାଇନି। ତ ଏବେ ମୁଁ ଯେଉଁ ରୁମ୍ରେ ଅଛି, ମୋ ରୁମ୍ ପାଖରେ ଗୋଟେ ଶ୍ରୀ ଗଣେଶ ମନ୍ଦିର ଅଛି। ତ ମୁଁ ସେଇ ଶ୍ରୀ ଗଣେଶ ମନ୍ଦିରର ମୁଁ ଏବେ ବର୍ତ୍ତମାନ ଖାଲି ଭିୟୁଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମନ୍ଦିର ପାଖକୁ ଯାଇକି କେମିତି କ'ଣ ମନ୍ଦିର, କ'ଣ ନାହିଁ, ମୁଁ ସେଇଠି ଦେଖେଇବି। ଏବେ ଯାଉଛି ଆଉ ଗୋଟେ ରୁମ୍କୁ, ଯେଉଁ ରୁମ୍ ଉପରକୁ ଗଲା ପରେ ସେଠୁ ଗୋଟେ ମନ୍ଦିରର ଭିୟୁ ଭଲ ଆସିବ। ତ ମୁଁ ସେଇ ମନ୍ଦିରରୁ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଭିୟୁ। ଏଇ ମନ୍ଦିରର ଭିୟୁ ପୁରା ଜବରଦସ୍ତ ଆସୁଛି। ତ ମସ୍ତ ଦେଖାଯାଉଛି ମନ୍ଦିରଟି। ତ ଆପଣମାନେ ଦେଖନ୍ତୁ, ତ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ତ ମୁଁ ନେକ୍ସଟ କାଲିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ମନ୍ଦିର ପାଖକୁ ଯାଇକି ଦେଖେଇବି ମନ୍ଦିର କେମିତି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି ଭାଇ, ମନ୍ଦିରର ଭିୟୁ ପୁରା ଅଲଗା ପ୍ରକାର ଭାଇ। ଜୟ ଶ୍ରୀ ଗଣେଶ ମନ୍ଦିର।